नमस्कार सुप्रभात मो ज्योतिर्विद डॉक्टर राजकिशोर पाणी आप मान को स्वागत करुचे भाग्य भविष्य लाइव को दर्शक बंधु आपण मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जे प्रश्न रहुचे समस्या रहुचे तले स्क्रीन ने फ्लाश होतबा नंबर रे आपण हमको कॉल करंतु कॉल करिया बेले आपण आपंकर सठिक जन्म तारीख जन्म समय एवं जन्मस्थान कहतु दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार कौन अच्छी आप जतक जोग बहुत के जोग विशेष भाव देखा दरकार कहीं बहुत को लेकिन अधिका प्रश्न आसार कहीं विलंब होहेतुक विलंब हबार कारण कौन रोच और वैवाहिक दाम्पत्य जीवन में कहीं समस्या देखा जाऊँ लव मैरेज करेंगे कि आरेंज मैरेज कर जतक जोग अच्छे आप लव कर भावि नौ आप मैरेज करेंगे किंतु शेष मुहूर्त किसी ना कि तिक्तता सृष्टि अंडरस्टैंडिंग अभाव जो आप लव लाइफ ब्रेकअप हो जाऊर कारण कौन रोचे केमती आप सक्सेस मिल पार मैरेज पर मैरेज लाइफ सुख शांति आपतीपर ए सब प्रश्नर उत्तर को लेकिन आलोचना कर देखुं आपंकर जातक को लेकिन जातक मांगल्य भाव को विशेषकर बहुत देखा जाए बहुत प्रसंग देखा जाए लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस को मांगल्य भाव कहुए ये हाउस मानक कौन ग्रह मानक स्थिति रोचे कौन ग्रह मानक प्रभाव रोचे से हिसाब से आप मैरेज लाइफ कटि पार मैरेज लाइफ निर्धारण हो पार जड़े कलर जोड़ सहित कथा हेलो हाँ सर नमस्कार नमस्कार कौन तो काबिस चढ़ी बे मो मो भाई विषय जाने को चाहते हैं कौन तो जन्म तारीख है 1999 सितंबर 29 सितंबर 1999 सबे कौन तो हाँ सितंबर 29 तारीख है ना जन्म समय कौन तो आ गया जन्म समय छोटा सकाळ की संध्या समान छोटा से ठीक छोटा हां छोटा जन्म स्थान कोन तो जन्म स्थान गंजम कौन जाने चाहौ छंती भाई को विषय आपण एता जॉब लाइन का करियर केमते हो से को लाइन दे गलो तो फ्यूचर तो भलो हो मन ता फ्यूचर तो कौन करू छंती वर्तमान भाई आपण को मो भाई रो कॉम्पिटिटिव सॉरी है छी आ ग्रेजुएशन भी कंप्लीट हो गयो अच्छा ठीक अच्छे आज्ञा आप जहाँ भी जानक चाहते वर्तमान समय कंपिटिशन प्रिपेयर होते सक्सेस आपको मिल पार और फ्यूचर लाइफ केमती कटो आपंकर प्रश्न रोचे जेहेतु आप लग्न हूँ कन्या लग्न पृथ्वी तत्व लग्न और लग्नाधिपति बुध आप लग्न जेहेतु उच्च अच्छी आपं जतक भद्र महापुरुष जो क्रिएट हो प्रत्येक कंपिटिशन को ओभरकम कर स्किल आपर अच्छे जहाँ भी परिश्रम कर प्रत्येक परिश्रम रिजल्ट आपको मिल पार कि प्रत्येक कार्य को लेकिन विलंब होधिका स्ट्रगल पड़ी वर्तमान समय जेहेतु आप राशि रोच मेष राशि कृतिका नक्षत्र मेष राशि 3/1 आप जतक जेहेतु शनि नीच अच्छी और चंद्र बृहस्पति सहित कंजक्शन करेतु शनि सर्विस काराग्रह विलंबर काराग्रह आप जतक जेहेतु कर्मस्थान पोजिशन रखुच प्रभाव रखुच से कर्म प्राप्ति किसी ना कि विलंब रोच अधिका स्ट्रगल हम आपन को किंतु बहुत भल कर्म प्राप्तिर जग आप रोच बहुत भल समय आसो आप बहुत भल सर्विस आपण करें 30 अक्टोबर 2024 जहाँ भी योग्यता आपर अच्छे से हिसाब से बहुत भल सर्विस अपॉर्चुनिटी आपको मिल पार किंतु सर्विस गोटे प्रतिकार करूँ राइट हैंड लिटिल फिंगर गोटे पान्ना आपड़ पिंधतु और राइट हैंड लिटिल इंडेक्स फिंगर गोटे ब्लू मून पिंधतु मानसिक स्थिरता एवं लाइफ रे प्रॉपर्ली डिसीजन पाई बहुत बड़ा कंसंट्रेशन कहीं बहुत समय अन्य को सहजरे विश्वास कर जाऊँ अधिका फिकिल रोचे पढ़ापढ़ी में प्रॉपर्ली आप फोकस कर पार ना से राइट हैंड इंडेक्स फिंगर ब्लू मून पिंधतु मानसिक स्थिरता एवं प्रॉपर्ली डिसीजन बहुत पॉजिटिव रो जड़े कल जोड़ कथा हेलो नमस्कार नमस्कार कहतु क्या विषय जानवे भौणी विषय जानवे कहतु जन्म तारीख
18/3/1994 18 March 1994 समय कौन तो दिन 11:15 जन्मस्थान कौन तो राजपुर कौन जाने चाहूं चंती भोनी कभी सर अपन देह वाला ठीक है तार सब वाला पीड़ा है रोज जी अच्छा आओ कैसे कौन समय आती हो आओ कर्म जो कोई जाता करे अच्छे की नहीं अच्छा कौन चाकरी पर चिंता कर चंती कौन पढ़ी पढ़ी चंती हाँ से ठीक है चेष्टा करो ची बैंक अच्छा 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 ठीक अच्छे आज्ञा आप जहाँ भी जाने को चाहूँ आप फ्यूचर को नहीं चिंता करूँ हेल्थ को नहीं कि समस्या देखा जाऊँगी वर्तमान समय जेहतु आप लग्न हूँ मिथुन लग्न लग्न आपंकर हेल्थ लाइफ केमती हेल्थ रही प्रत्येक कार्य जहाँ भी आप डिसीजन नौकर आपसन आपत पॉजिटिव हो पार से लग्न को देखा जाए जेहतु लग्नाधिपति बुध आप भाग्य स्थान में पोजिशन रखुच्छी शनि मंगल कंजक्शन अच्छे प्रत्येक समय हेल्थ इश्यू लगिक रोचे प्रत्येक समय हेल्थ को लेकिन उतार चढ़ाप लगिक रोचे अधिका लेजिनेस लगिक रोचे बॉडी पेन न्यूरोलॉजिकल समस्या पेट रिलेटेड समस्या आपन को अधिका मात्रा रहुची थंडा मध्य प्रत्येक समय आपन को रहुची प्रत्येक समय आपन को कन्फ्यूजन शिकार आसुची जेतु आपन को राशि रहुची वृष राशि कृतिका नक्षत्र वृष राशि 3/2 चंद्र केतुर कंजक्शन होची से मन भितर अधिका संदेह आन भितर अधिका कन्फ्यूजन आसे कि करे ना द्वंद्व आसफ प्रपर्ली डिसीजन आपत नहीं पार ना वर्तमान समय जहाँ भी दशा अंतर्दशा चली राहु दशा केतु अंतर्दशा कंटिन्यू करुच्छे अधिका नेगेट रोच हेल्थ दृष्टिकोण जहाँ भी परिश्रम कर फ्यूचर पर कनसेट्रेट कर पार ना अधिका लेजिनेस बढ़ी जाऊँगी आपं भितर वर्तमान समय अधिका नेगेट भरा रही 2023 July पर्यंत 4 July 2023 पर्यंत समय समय हेल्थ इश्यू आप फेस करेंगे किंतु प्रत्येक समय किसी कि लेजिनेस जॉइंट पेन पेट रिलेटेड समस्या थंडा प्रत्येक समय आपन को रोचे किंतु गोटे प्रतिकार करूँ लाइफ रे सक्सेस पाई राइट हैंड लिटिल फिंगर गोटे पान आप पिंधतु और राइट हैंड इंडेक्स फिंगर गोटे ब्लू मून पिंधतु मानसिक स्थिरता एवं एजुकेशन रे सक्सेस पाई बहुत पॉजिटिव रहिबो एवं जहाँ भी समय आप चलबार अच्छे आगे फ्यूचर में बहुत भल सर्विस अपॉर्चुनिटी आपको मिल पार 2024 May 22 May 2024 पर बहुत भल सर्विस अपॉर्चुनिटी आपको मिल पार किंतु जहाँ भी पढ़ापढ़ी करश्रम आप जारी रखु से हिसाब से बहुत भल सक्सेस आपको मिल पार आउ जड़े कल जो सहित कथा हेलो आज्ञा कहतु क्या विषय जानवे नमस्कार कहतु भौणी का जन्म तारीख सर कौन जाने चाहूँ भाई को विषय आप ठीक अच्छे आज जहाँ भी प्रश्न रखुच्च विशेषकर लव को लेकिन आरेज म्यारेज को लेकिन आप चिंता करते सक्सेस मिल पार आपंकर मन भितर प्रश्न आसु आप लग्न रोच विचार लग्न और लग्नाधिपति मंगल आप जेहेतु 7th हाउस सूर्य शुक्र बुध सहित कंजक्शन कर 4 प्लानेट्र कंजक्शन हूँ आप मेरेज हाउस बहुत स्थान में बहार कारग्रह शुक्र दाम्पत्य सुखर कारग्रह शुक्र आप जतक जेहेतु बकरी अच्छी शनि आप जतक केतु सहित कंजक्शन कर 5th हाउस लव हाउस जहाँ भी आप लव कर वर्तमान समय आप मेरेज करें ना पर सहमति मिल पार ना आपन को मेरेज लाइफ अधिका डिस्टर्बेंस रेज आप कि आरेज म्यारेज हो पार मेरेज विलंब रोच लव मैरेज आपको सक्सेस मिल पार ना मैरेज आपको हो पार मैरेज 2024 August 2024 आप मैरेज हो पार
କିନ୍ତୁ ମ୍ୟାରେଜ୍ ଲାଇଫ୍ ଅଧିକା ନେଗେଟିଭ୍ ରହୁଛି, ଅଧିକା ସମସ୍ୟା ଭରା ରହୁଛି ଆପଣଙ୍କର। ବର୍ତ୍ତମାନ ସମୟ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ସେଥିପାଇଁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ପତ୍ନୀ ମନ ରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟଧାଇରେ। ଯାହା ବି ଷ୍ଟ୍ରଗଲ୍ ହେଉଛି ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର, କୁହନ୍ତୁ କ'ଣ ଜାଣିବେ ଆପଣ? ଆପଣଙ୍କ ବିଷୟରେ ଜାଣିବେ। ଆଜ୍ଞା, ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ମୋ ଝିଅ ବିଷୟରେ ଜାଣିବାର ଥିଲା। ଆଚ୍ଛା, ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 17 July 2016। ଆଜ୍ଞା, ସମୟ କୁହନ୍ତୁ। ସମୟ ସକାଳ 6:00। ଜନ୍ମସ୍ଥାନ କୁହନ୍ତୁ। ଏଇଟା ଝାରସୁଗୁଡ଼ା। ଝାରସୁଗୁଡ଼ା, ଆଜ୍ଞା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଏଜୁକେସନକୁ ନେଇକି ଆପଣ ଚିନ୍ତା କରୁଛନ୍ତି। ଯେହେତୁ ବର୍ତ୍ତମାନ ପିଲା ଛୋଟ ପିଲା ଅଛି, ପ୍ରତ୍ୟେକ କଥାରେ ପିଲା ରାଗି ଯାଉଛି, ଚିଡ଼ି ଯାଉଛି, ମାନସିକ ଅସ୍ଥିରତା ମଧ୍ୟ ଅଧିକ ରହୁଛି, ଅଧିକା ଫିକିଲନେସ୍ ରହୁଛି ପିଲା ଭିତରେ। ବର୍ତ୍ତମାନ ସମୟ ଯେହେତୁ ଚାଲିଛି କେତୁ ଦଶା, ମଙ୍ଗଳ ଉପରେ କେତୁର ପୂର୍ଣ୍ଣ ଦୃଷ୍ଟି ରହୁଛି, ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି କେତୁ ଉପରେ, ସେଥିପାଇଁ ଅଧିକା ଇରିଟେସନ୍ ହେଉଛି, ଏଗ୍ରେସନ୍ ମଧ୍ୟ ରହୁଛି ପିଲା ଭିତରେ। ଯେହେତୁ ଛୋଟ ପିଲା ମଧ୍ୟ ରହୁଛି, ପଢ଼ାପଢ଼ି ପାଇଁ ଇଣ୍ଟରେଷ୍ଟ ରଖୁ ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ବିଶେଷ କରି ପିଲାର ପଢ଼ାପଢ଼ି ବହୁତ ଭଲ ରହୁଛି, ବହୁତ କମ୍ ପଡ଼ିବ କିନ୍ତୁ ପିଲା, କିନ୍ତୁ ବହୁତ ଅଧିକା ମେମୋରାଇଜ୍ କରିପାରିବ ଫ୍ୟୁଚର୍ରେ। ଯେହେତୁ ପିଲାର ରାଶି ରହୁଛି ବିଛା ରାଶି, ବିଶାଖା ନକ୍ଷତ୍ର ବିଛା ରାଶି 16/8। ବିଶେଷ କରି ପିଲା ଟେକ୍ନିକାଲ ସେକ୍ଟରରେ ପଢ଼ିପାରିବ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ପଢ଼ାପଢ଼ିରେ ପିଲା କନ୍ସେନ୍ଟ୍ରେଟ୍ କରିପାରୁନାହିଁ। ଯେହେତୁ କେତୁ ଦଶା କଣ୍ଟିନ୍ୟୁ କରୁଛି, କେତୁରେ ବର୍ତ୍ତମାନ ଶୁକ୍ର ଦଶା କଣ୍ଟିନ୍ୟୁ କରୁଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି। 2023 ଫେବୃଆରୀ ପରେ ପରେ 20 ଫେବୃଆରୀ 2023 ପରେ ପରେ ବର୍ତ୍ତମାନ ସମୟରେ ପିଲା ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ନେକ୍ରେ ମୁନ୍ଷ୍ଟୋନ୍ ଲକେଟ୍ କରିକି ଆପଣ ପିନ୍ଧନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟସା ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ପୈରି ବିନାଶନମ୍। ଏ ମନ୍ତ୍ରକୁ ମନ୍ତ୍ରରେ ସତୀଷ୍ଠି ଦେବ ମଧ୍ୟ ପିଲାର ନାମଗତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ମାନସିକ ସ୍ଥିତିକୁ ନେଇକି, ପଢ଼ାପଢ଼ିରେ ଅସ୍ଥିରତାକୁ ନେଇକି, ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବିବାହକୁ ନେଇକି, କାହିଁକିନା ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ ବିବାହ ପାଇଁ ଅଧିକା ପ୍ରଶ୍ନ ମଧ୍ୟ ମନକୁ ଆସିବା ଦରକାର, ଆସୁଛି ମଧ୍ୟ, ସ୍ୱାଭାବିକ ଆସୁଛି। କାହିଁକିନା ବିବାହକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ପିଲା ପାଖରେ ଯାହା ବି ଯୋଗ୍ୟତା ଅଛି, ଆପଣଙ୍କ ପିଲାର ସ୍ୱଭାବକୁ ଆପଣ ଜାଣିଛନ୍ତି, କିନ୍ତୁ ସେହି ହିସାବରେ ପିଲାକୁ କେମିତି ବହୁତ ଭଲ ସ୍ୱଭାବର ପିଲା ମିଳିପାରିବ, ସେଥିପାଇଁ ଆପଣମାନଙ୍କର ପ୍ରଶ୍ନ ଆସୁଛି। ଜାତକକୁ ମଧ୍ୟ ଦେଖୁଛନ୍ତି, ବିଶେଷ କରି ଜାତକକୁ ଦେଖିବା ଦରକାର, ଆପଣଙ୍କ ଜାତକରେ ଶୁକ୍ର କେମିତି କଣ୍ଡିସନ୍ ଅଛି ପୁଅମାନଙ୍କ ଜାତକରେ, ଏବଂ ଝିଅମାନଙ୍କ ଜାତକରେ ବୃହସ୍ପତିର କଣ୍ଡିସନ୍ କେମିତି ଅଛି। ଶୁଭଗ୍ରହ, ସର୍ବାଧିକ ଶୁଭଗ୍ରହ ବୃହସ୍ପତି ଶୁକ୍ର ଯଦି ଷ୍ଟ୍ରଙ୍ଗ୍ ଅଛନ୍ତି, ତାହେଲେ ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିପାରିବ ଆପଣଙ୍କର। ଆଉ ଜଣେ କଲେଜ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, କୁହନ୍ତୁ କ'ଣ ଜାଣିବେ ଆପଣ? ମୋର ଝିଅର ବିବାହ ହେଇପାରୁନି, ତାର ଜନ୍ମ ତାରିଖ ହେଉଛି 29 September 1997। ଧୀରେ ଧୀରେ କୁହନ୍ତୁ ଆଜ୍ଞା, ଧୀରେ ଧୀରେ କୁହନ୍ତୁ, ଆଉ ଥରେ କୁହନ୍ତୁ ଜନ୍ମ ତାରିଖ। ତାର ଜନ୍ମ ତାରିଖ ହେଉଛି 1997 2097 1997 29 September 29 ଆଜ୍ଞା, ଆପଣ ଧୀରେ ଧୀରେ କୁହନ୍ତୁ। 1997 ତାରିଖ କୁହନ୍ତୁ ପ୍ରଥମେ। ସକାଳ 7:30 ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା ହସ୍ପିଟାଲ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ତାର ବିବାହ ହେଇପାରୁନି, ମୁଁ ବହୁତ ଚେଷ୍ଟା କଲିଣି, ଯେତେ ଚେଷ୍ଟା କଲି ବିବାହ ହେଇପାରୁନି, କେମିତି ବିବାହ ହବ ଏବଂ କେମିତି ଭଲ ଜଏନ୍ ମିଳିବ ଆଉ ଭଲରେ କେମିତି ରହିବ, ଏତିକି କଥା। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ତୁଳା ଲଗ୍ନ ଏବଂ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଉପରେ ଯେହେତୁ ଲଗ୍ନରେ ପୋଷଣ ହେଉଛି ନ୍ୟାୟ ନୀତି ଆଦର୍ଶର ଲଗ୍ନ ତୁଳା ଲଗ୍ନ ଏବଂ ଲଗ୍ନାଧିପତି ଶୁକ୍ର ବହୁତ ଷ୍ଟ୍ରଙ୍ଗ ହେଉଛି ଆପଣଙ୍କ ଉପରେ ବିବାହର କାରକଗ୍ରହ ଶୁକ୍ର, ଦାମ୍ପତ୍ୟ ସୁଖର କାରକଗ୍ରହ ସ୍ପାଉସର କାରକଗ୍ରହ ଶୁକ୍ର ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ ବହୁତ ଭଲ ମିଳିପାରିବ, କିନ୍ତୁ ବର୍ତ୍ତମାନ ବିଳମ୍ବର ଶିକାର ହେଉଛନ୍ତି ଆପଣ, ବିଳମ୍ବ ହେଇଯାଉଛି କାହିଁକିନା ବିବାହର ହାଉସ୍ ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ ଲର୍ଡ଼ ମଙ୍ଗଳ ଆପଣଙ୍କ ଉପରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଆପଣ ମାଙ୍ଗଲିକ ଅଛନ୍ତି ଏବଂ ଶନି ଆପଣଙ୍କ ଉପରେ ଯେହେତୁ ସିକ୍ସଥ ହାଉସ୍ରେ ପୋଜିସନ୍ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ଆପଣଙ୍କର ଶୁକ୍ର ଉପରେ, ଷଡ଼ାଷ୍ଟକ ଯୋଗ ମଧ୍ୟ ରହୁଛି, ସେଥିପାଇଁ ମ୍ୟାରେଜ୍କୁ ନେଇକି ଅହେତୁକ ବିଳମ୍ବ ହୋଇଯାଉଛି। ବର୍ତ୍ତମାନ ସମୟ ଚାଲିଛି ସୂର୍ଯ୍ୟ ଦଶାରେ ଶୁକ୍ର ଅନ୍ତର୍ଦ୍ଦଶା, ବର୍ତ୍ତମାନ ସମୟରେ କିଛି ନା କିଛି ବିଳମ୍ବ ହେଉଛି ମ୍ୟାରେଜ୍ ପାଇଁ, କିନ୍ତୁ ଆଗକୁ ବିବାହ ହୋଇପାରିବ ଆପଣଙ୍କର, ବିବାହର ବହୁତ ଭଲ ସମୟ ଚାଲିବାର ଅଛି। 8 ଜାନୁଆରୀ 2023 ପରେ ପରେ ବହୁତ ଭଲ ସମୟ ବିବାହ ପାଇଁ ଚାଲିବ, କାହିଁକିନା ବିବାହର କାରକଗ୍ରହ ଶୁକ୍ର ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣଙ୍କର ରାଶି ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5। ଯେହେତୁ ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ରାହୁର ଯୋଗ ଅଛି, ଚନ୍ଦ୍ର ଗ୍ରହଣ କ୍ରିଏଟ୍ ହେଉଛି, ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ଆପଣଙ୍କ ଜାତକରେ କାଳ ସର୍ପ ଦୋଷ ଅଛି, ସେଥିପାଇଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଆପଣ ବିଳମ୍ବର ଶିକାର ହେଉଛନ୍ତି, ଅଧିକା ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି, କିନ୍ତୁ ସକ୍ସେସ୍ ଆପଣଙ୍କୁ ମିଳିପାରୁନାହିଁ। ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ଆପଣ ବିବାହ ପାଇଁ ଏବଂ ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ, ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ପିଲାକୁ। ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସଫାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ୍ ଧରୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 25/4/2019। 25 ଏପ୍ରିଲ 2019। ଆଉ ଟାଇମ୍ ହେଲା 12:20। 25 ଏପ୍ରିଲ 2019 ଠିକ ତ? ଆଜ୍ଞା। ଜନ୍ମ ସମୟ ଆଉ ଥରେ କୁହନ୍ତୁ। 12:20। ଅପରାହ୍ନ 12:20। ଆଜ୍ଞା। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍, ତାକୁ 3.5 ବର୍ଷ ହେଲାଣି, ସେ ଏବେ କଥା କାହିଁ ବି କହୁନି, କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ପିଲା କହିବା ପାଇଁ କିଛି ନା କିଛି ଷ୍ଟ୍ରଗଲ୍ କରୁଛି, ବାଣୀ ଦୋଷ ରହୁଛି, କଥା କହିବାରେ ବିଳମ୍ବ ହେଉଛି ପିଲାକୁ, ଆପଣଙ୍କ ପ୍ରଶ୍ନ ରହୁଛି, ଯେହେତୁ ପିଲାର ଲଗ୍ନ ରହୁଛି କର୍କଟ ଲଗ୍ନ, ଜଳତତ୍ତ୍ୱ ଲଗ୍ନ ଏବଂ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ଉପରେ ଯେହେତୁ ଅଧିକା ପାପ ପ୍ରଭାବ ରହୁଛି ସିକ୍ସଥ ହାଉସ୍ରେ ରୋଗ ସ୍ଥାନରେ, ଚନ୍ଦ୍ର ଶନି ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, କିନ୍ତୁ ସେକେଣ୍ଡ ହାଉସ୍ ଆପଣଙ୍କର କଥା କହିବା ସ୍ଥାନ ପାଣି ସ୍ଥାନ, ସେକେଣ୍ଡ ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ଉପରେ ଉଚ୍ଚ ଅଛି, ବହୁତ ଭଲ ଅଛି ଫ୍ୟୁଚର୍ ଆପଣଙ୍କର, ବହୁତ ଭଲ କଥା କହିପାରିବ, କଥା କହିବାର ଯୋଗ ମଧ୍ୟ ଅଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଚାଲିବାର ଅଛି ଆପଣଙ୍କୁ। 3 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଚାଲିବାର ଅଛି, ଯାହା ବି ପିଲା ଷ୍ଟ୍ରଗଲ୍ କରୁଛି, ବାଣୀ ଦୋଷ ଆସୁଛି, କଥା କହିବାରେ ବିଳମ୍ବ ହେଉଛି ପିଲାକୁ, ବହୁତ ଭଲ ହେଇପାରିବ, ବହୁତ ଭଲ ପିଲାକୁ ମଧ୍ୟ ସକ୍ସେସ୍ ମିଳିପାରିବ, କାହିଁକିନା ପିଲାର ଜାତକରେ ବହୁତ ଭଲ ଯୋଗ ଅଛି, ଯେହେତୁ ଲଗ୍ନାଧିପତି ଚନ୍ଦ୍ର ଦୁର୍ବଳ ଅଛି, କିନ୍ତୁ ସୂର୍ଯ୍ୟ ସର୍ପିସର କାରକଗ୍ରହ ବହୁତ ଷ୍ଟ୍ରଙ୍ଗ ଅଛି ପିଲା ଜାତକରେ ଏବଂ ବୁଧ ମେମୋର କାରକଗ୍ରହ ବହୁତ ଷ୍ଟ୍ରଙ୍ଗ ଅଛି, ଭାଗ୍ୟ ସ୍ଥାନରେ ପୋଷଣ ନେଉଛି, ବହୁତ ଭଲ ଫ୍ୟୁଚର୍ ଅଛି ପିଲା ପାଇଁ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଥାଇରେ ଏବଂ ଚନ୍ଦ୍ରଙ୍କ ବିଶେଷ ଉପଚାର ପୂଜା, ଶନିଙ୍କ ବିଶେଷ ଉପଚାର ପୂଜା, କେତୁଙ୍କର ବିଶେଷ ଉପଚାର ପୂଜା ମଧ୍ୟ କରନ୍ତୁ, ଯାହା ବି ଷ୍ଟ୍ରଗଲ୍ ହେଉଛି ବହୁତ ଭଲ ହେଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ମନ ଭିତରେ ଦେଖା କନ୍ଫ୍ୟୁଜନ୍ ଆସୁଛି, ଡର ମଧ୍ୟ ଆସିଯାଉଛି,
କାହିଁକିନା ବିବାହକୁ ନେଇକି ପ୍ରତ୍ୟେକ ସମୟରେ ସମସ୍ୟା ଦେଖାଯାଉଛି ସମାଜରେ। ସେଥିପାଇଁ ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି, ଚିନ୍ତିତ ଅଛନ୍ତି, ପିଲାର ମ୍ୟାରେଜ୍କୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି, ମ୍ୟାରେଜ୍ ପାର୍ଟନର୍ କେମିତି ମିଳିବେ। କାହିଁକିନା ଆପଣଙ୍କ ପିଲାର ସ୍ୱଭାବକୁ ଆପଣ ଜାଣିଛନ୍ତି, ଯାହା ସହିତ ମ୍ୟାରେଜ୍ କରିବ ପିଲା ତାଙ୍କର ସ୍ୱଭାବ ବର୍ତ୍ତମାନ ଆପଣ ଜାଣିନାହାନ୍ତି, କେମିତି ଚରିତ୍ର ରହିବ ତାଙ୍କର, କେମିତି ଆପଣଙ୍କ ପରିବାର ସହିତ ମ୍ୟାଚିଂ ହୋଇପାରିବ ତାଙ୍କର, ତାଙ୍କ ମେଣ୍ଟାଲିଟିର ସେସବୁ ଜିନିଷକୁ ଦେଖିବା ପାଇଁ ତ ଆଲୋଚନା କରୁଛନ୍ତି, ଜାତକୁ ଦେଖୁଛନ୍ତି। ଆପଣଙ୍କର ପିଲାର ଲଗ୍ନକୁ ଦେଖନ୍ତୁ, ତାଙ୍କର ସେଭେନ୍ଥ ହାଉସ୍କୁ ଦେଖନ୍ତୁ, ପିଲାର ସେଭେନ୍ଥ ହାଉସ୍ରେ କେମିତି ଗ୍ରହର ପ୍ରଭାବ ରହୁଛି। ଯଦି ପିଲାର ସେଭେନ୍ଥ ହାଉସ୍ରେ ଅଧିକା ଶୁଭ ପ୍ରଭାବ ରହୁଛି, ତାହେଲେ ପିଲାକୁ ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବେ। ଯେମିତିକି ସର୍ବାଧିକ ଶୁଭ ଗ୍ରହ ସେଭେନ୍ଥ ହାଉସ୍ରେ ବୃହସ୍ପତି, କର୍କଟ ରାଶିରେ ଉଚ୍ଚ ଅଛି, କିମ୍ବା ଧନୁ ମୀନ ରାଶିରେ ସ୍ୱଗୃହ ଅବସ୍ଥାରେ ଅଛି, ଏବଂ ଶୁକ୍ର ବୃଷ ରାଶିରେ ସ୍ୱଗୃହ ଅବସ୍ଥାରେ, ତୁଳା ରାଶିରେ ସ୍ୱଗୃହ ଅବସ୍ଥାରେ, ଏବଂ ମୀନ ରାଶିରେ ଶୁକ୍ର ଉଚ୍ଚ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣ ପିଲାକୁ ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବେ। ଯଦି ପିଲାର ଜାତକରେ ମଧ୍ୟ ଦଶା ଚାଲିଛି, ଶୁଭଗ୍ରହଙ୍କର ଦଶା ବର୍ତ୍ତମାନ ଚାଲୁଛି ଏବଂ ବହୁତ ଦିନ ପର୍ଯ୍ୟନ୍ତ ଚାଲିବାର ଅଛି, ତାହେଲେ ପିଲା ଯାହା ବି ମ୍ୟାରେଜ୍ କରିବ ବହୁତ ଶୀଘ୍ର କରିବ, ଏବଂ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ମିଳିବେ। ମ୍ୟାରେଜ୍ ଲାଇଫ୍ର ଲଙ୍ଗଜିଭିଟି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିବ, ମ୍ୟାରେଜ୍ ଲାଇଫ୍ର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହୋଇପାରିବ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି, ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ ଆସନ୍ତାକାଲି ଦେଖିବା, ଆଲୋଚନା କରିବା। ଜାତକରେ ଅନ୍ୟ କ'ଣ ଯୋଗକୁ ବିବାହ ପାଇଁ ବିଶେଷ କରି ଦେଖିବା ଦରକାର। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।